ଜଣାଇ ଦିଆଯାଉଅଛି ଯେ କୋଣାର୍କ ରିଙ୍ଗ ରୋଡ ପ୍ରକଳ୍ପ ନିମିତ୍ତ ଆସନ୍ତା 26/8/2022 ଶୁକ୍ରବାର ସକାଳ 9 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ପ୍ରଭାବିତ ହୋଇ କ୍ଷତିପୂରଣ ରାଶି ପାଇସାରିଥିବା ଲୋକମାନଙ୍କର ଗୃହ ଭଙ୍ଗାଯିବ। ତେଣୁ ଉକ୍ତ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରାଯାଉଅଛି କି ନିଜର ସମସ୍ତ ମୂଲ୍ୟବାନ ଦ୍ରବ୍ୟ ନେଇ ସ୍ଥାନ ଖାଲି କରିଦେବେ। ଏତଦ୍ୱାରା ଜନସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଅଛି ଯେ କୋଣାର୍କ ରିଙ୍ଗ ରୋଡ ପ୍ରକଳ୍ପ ନିମିତ୍ତ ଆସନ୍ତା 26/8/2022 ଶୁକ୍ରବାର ସକାଳ 9 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ପ୍ରଭାବିତ ହୋଇ କ୍ଷତିପୂରଣ ରାଶି ପାଇସାରିଥିବା ଲୋକମାନଙ୍କର ଗୃହ ଭଙ୍ଗାଯିବ। ତେଣୁ ଉକ୍ତ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରାଯାଉଅଛି କି ନିଜର ସମସ୍ତ ମୂଲ୍ୟବାନ ଦ୍ରବ୍ୟ ନେଇ ସ୍ଥାନ ଖାଲି କରିଦେବେ। ଏତଦ୍ୱାରା ଜନସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଅଛି ଯେ କୋଣାର୍କ ରିଙ୍ଗ ରୋଡ ପ୍ରକଳ୍ପ ନିମିତ୍ତ ଆସନ୍ତା 26/8/2022 ଶୁକ୍ରବାର ସକାଳ 9 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ପ୍ରଭାବିତ ହୋଇ କ୍ଷତିପୂରଣ ରାଶି ପାଇସାରିଥିବା ଲୋକମାନଙ୍କର ଗୃହ ଭଙ୍ଗାଯିବ। ତେଣୁ ଉକ୍ତ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରାଯାଉଅଛି କି ନିଜର ସମସ୍ତ ମୂଲ୍ୟବାନ ଦ୍ରବ୍ୟ ନେଇ ସ୍ଥାନ ଖାଲି କରିଦେବେ।